ଗୋବିନ୍ଦ କୁମାର ହତ୍ୟାକାଣ୍ଡ ଘଟଣା, ହାଜତ ମୃତ୍ୟୁ ଘଟଣା, ଏ ଘଟଣାକୁ ଚପାଇ ଦେବା ପାଇଁ ଗୋଟେ ଭରପୁର ଉଦ୍ୟମ ରାଜ୍ୟ ସରକାର କରୁଛନ୍ତି ଏବଂ ଆଜି ଖୋଲାଖୋଲି ହିସାବରେ ତାର ପର୍ଦ୍ଦାଫାସ ହୋଇଛି। ଯେତେବେଳେ ବରଗଡ଼ର ବିଧାୟକ ପ୍ରଲୋଭିତ କରିକି କହୁଛନ୍ତି କିଛି ପଇସା ଦେଇକି ସେ ଘଟଣାକୁ ରଫାଦଫା କରିଦେବା ପାଇଁ, ସେଥିରେ ତାର ପର୍ଦ୍ଦାଫାସ ହୋଇଛି। ଏମାନେ ବହୁତ ଦିନରୁ ପ୍ରୟାସ କରୁଥିଲେ ଯେ ହାଜତ ମୃତ୍ୟୁ ଘଟଣାକୁ କେମିତି ଚପାଇ ଦିଆଯିବ, ଏ ଘଟଣାର କିଭଳି ଆନ୍ଦୋଳନ ଆଗକୁ ହେବ ନାହିଁ, ଏବଂ ଯେଉଁମାନେ ହତ୍ୟାକାଣ୍ଡରେ ମାଡ଼ ମାରିକି ଯେଉଁମାନେ ହତ୍ୟାର ମୁଖ୍ୟ ସୂତ୍ରଧାର ଅଛନ୍ତି ସେ ପୋଲିସ ଅଧିକାରୀମାନେ, ତାଙ୍କୁ କିଭଳି ସୁରକ୍ଷା ଦିଆଯିବ। ଏବଂ ଯେତେବେଳେ ରୁବି କୁମ୍ଭାର ଏ ଘଟଣାରେ ପ୍ରଲୋଭିତ ହେଲେ ନାହିଁ ଏବଂ ଦାବି କଲେ ବିଧାୟକଙ୍କୁ ଯେ ତୁମେ ମୋର ଏଫ୍ଆଇଆର୍ କପି ରେଜିଷ୍ଟର୍ଡ଼ ହୋଇଛି ଏବଂ ରେଜିଷ୍ଟର୍ଡ଼ କରାଇ ଦିଅ, ଏବଂ ସେ କହିଲେ ଯେ ଏତେ ବଡ଼ କଥା ମୁଁ କରିପାରିବି ନାହିଁ। ଗୋଟେ ଏଫ୍ଆଇଆର୍ ରେଜିଷ୍ଟର୍ଡ଼ କରିବାଟା ବିଧାୟକଙ୍କ ପାଇଁ ବହୁତ ବଡ଼ କଥା ହୋଇଗଲା। ଜଣେ ଲୋକ ଏଫ୍ଆଇଆର୍ ଦେବ, ରେଜିଷ୍ଟର୍ଡ଼ କରିବ, ପୋଲିସ ବାଧ୍ୟ ରେଜିଷ୍ଟର୍ଡ଼ କରିବା ପାଇଁ ବାଧ୍ୟ ହୋଇପାରେ ଯଦି ଘଟଣାର ସତ୍ୟତା ନାହିଁ, ପରେ ସେ ଫାଇନାଲ୍ ରିପୋର୍ଟ କରିକି କୋର୍ଟକୁ ଦେବ। କିନ୍ତୁ ଏଫ୍ଆଇଆର୍ ରେଜିଷ୍ଟର୍ଡ଼ କରିବା ପାଇଁ ପୋଲିସ ସେ ଘଟଣାରେ ବାଧ୍ୟ। କିନ୍ତୁ ସବୁଥିରୁ ଦୁର୍ଭାଗ୍ୟଜନକ କଥା ଯେ କାହାର ଚାପରେ ପଡ଼ି ପୋଲିସ ସେ ଘଟଣା ଏଫ୍ଆଇଆର୍ ଆଜି ପର୍ଯ୍ୟନ୍ତ ଲଜ୍ କଲା ନାହିଁ। ଇଆଡ଼େ ବିଧାୟକ ପ୍ରଲୋଭିତ କରୁଛନ୍ତି, ସିଆଡ଼େ ବରଗଡ଼ର ଏସ୍ପି ସେ ପ୍ରଲୋଭିତ କରୁଛନ୍ତି, ଏବଂ ଘଟଣାଟା ନିଶ୍ଚିତ ରୂପେ ସତ୍ୟତା ଅଛି, 100ରୁ 100% ସତ୍ୟତା ଅଛି ଯେ ହାଜତ ଭିତରେ ଗୋବିନ୍ଦ କୁମ୍ଭାରକୁ ମାଡ଼ ମାରିକିରି ଏମାନେ ହତ୍ୟା କରିଛନ୍ତି। ଏବଂ ଯେହେତୁ ଘଟଣାର ସତ୍ୟତା ଅଛି, ସେଇଥିପାଇଁ ଏମାନେ ପଇସା ଯାଞ୍ଚୁଛନ୍ତି, କହୁଛନ୍ତି ପଇସା ପତ୍ର ନେଇକି ଘଟଣାକୁ ରଫାଦଫା କରିଦିଅ। ଏବଂ ଯେଭଳି ଚାପ ସେମାନେ ତିଆରି କରୁଛନ୍ତି, ଭାରତୀୟ ଜନତା ପାର୍ଟି ଗୋବିନ୍ଦ କୁମ୍ଭାରର ପ୍ରସଙ୍ଗକୁ ଗମ୍ଭୀରତାର ସହ ନେଇଛି ଏବଂ ଲଗାତାର ଭାରତୀୟ ଜନତା ପାର୍ଟି ତାଙ୍କ ଘରକୁ ଯିବା, ରାଜରାସ୍ତାରେ ଆନ୍ଦୋଳନ କରିବା, ଏସ୍ପି ଅଫିସକୁ ଘେରାଉ କରିବା, ଏବଂ ବରଗଡ଼ ଜିଲ୍ଲା ବନ୍ଦ ଯେତେବେଳେ ମମିତା ମେହର ପ୍ରସଙ୍ଗରେ ହେଲା, ଗୋବିନ୍ଦ କୁମ୍ଭାର ବିଷୟରେ ମଧ୍ୟ ଦୁଇଟା ଘଟଣାରେ ବରଗଡ଼ ଜିଲ୍ଲା ଭାରତୀୟ ଜନତା ପାର୍ଟି ବନ୍ଦ ଡାକରା ଦେଇଥିଲା, ଏବଂ ଏ ଆନ୍ଦୋଳନକୁ ଭାରତୀୟ ଜନତା ପାର୍ଟି ଶେଷ ପର୍ଯ୍ୟନ୍ତ ନେବ। ବିଧାୟକଙ୍କର ପ୍ରଲୋଭନ କିମ୍ବା ଏସ୍ପିଙ୍କର ପ୍ରଲୋଭନ କୌଣସି ପ୍ରକାର କାମ ଦେବ ନାହିଁ।